ସ୍ୱାଗତ ଜଣାଉଛି ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ ଅନଲାଇନ୍ କ୍ଲାସ୍ରେ। ଆଜିର ଏଇ ଭିଡ଼ିଓରେ ଆମେ ନବମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ଆରମ୍ଭ କରିଦେଇଛୁ। ନୂଆ ବ୍ୟାଚ୍ 2021-22 ସେସନ୍ ପାଇଁ ଆମେ ନୂଆ ବ୍ୟାଚ୍ ଷ୍ଟାର୍ଟ କରିଦେଇଛୁ। ପୂର୍ବ ସେସନ୍ ପାଇଁ ଯେଉଁ ପ୍ରଥମ ଅଧ୍ୟାୟଟି ପଢ଼ା ହେଇଥିଲା ତା'ର ଲିଙ୍କ୍ ଉପରେ ଲେଖା ହେଉଥିବା ଏଇ ବଟନ୍ରେ ମୁଁ ସେୟାର କରିବି। ଠିକ୍ ଅଛି, ଆଜି ଏହି ଭିଡ଼ିଓରେ ଆମେ ପାର୍ଟ ୱାନ୍ ଆଲୋଚନା କରୁଛେ। ନବମର ଯେଉଁ ସାଇନ୍ସ ୱାନ୍ ରହିଛି ତୁମର ପ୍ରଥମ ଅଧ୍ୟାୟ, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ମ୍ୟାଟର ଇନ୍ ଆୱାର ସରାଉଣ୍ଡିଂ, ତା'ର ଇଏ ହେଉଛି ପ୍ରଥମ ପାର୍ଟ, ପାର୍ଟ ୱାନ୍। ଆଜିର ପାର୍ଟରେ ଆମେ ପଦାର୍ଥର କଣିକାର ଧର୍ମ ଏବଂ ବୈଶିଷ୍ଟ୍ୟ ବିଷୟରେ ଜାଣିବା, ଏବଂ ଆଜିର ଏହି ପାର୍ଟରେ ପିଲେ ଆମେ ପ୍ରଥମ ଧର୍ମ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି ପରୀକ୍ଷା ଦ୍ୱାରା ବୁଝିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି ପିଲେ, ତେଣୁ ଫାଷ୍ଟ କ'ଣ ଜାଣିବା, ଆମେ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ପିଲେ ଆମେ ଭଲରେ ଜାଣିଛେ ଯେକୌଣସି ସେ ପଦାର୍ଥ ହେଉ, ସେ କଠିନ ପଦାର୍ଥ ହେଉ କି ତରଳ ପଦାର୍ଥ ହେଉ କି ଗ୍ୟାସୀୟ ପଦାର୍ଥ ହେଉ, ସେ ଯେକୌଣସି ପଦାର୍ଥ ହେଉ ସେମାନଙ୍କ ଆମେ ଜାଣିଛେ ସେ ପ୍ରତ୍ୟେକ ପଦାର୍ଥ କଣିକାକୁ ନେଇ ଗଠିତ। ପ୍ରତ୍ୟେକ ପଦାର୍ଥ କଣିକାକୁ ନେଇ ଗଠିତ। ସେ କଠିନ ପଦାର୍ଥ ଲେଟ୍ ପଥର କି ଇଟା ଭଳି କଠିନ ପଦାର୍ଥ ହେଇଗଲା, ସେ ମଧ୍ୟ କଣିକାକୁ ନେଇ ଗଠିତ। ଏବଂ ତରଳ ପଦାର୍ଥ ଯିଏ ଅଛି ସେ ମଧ୍ୟ କଣିକାକୁ ନେଇ ଗଠିତ। ଏବଂ ଗ୍ୟାସୀୟ ପଦାର୍ଥ, ଆମେ ବାମ୍ଫ କି ଧୂଆଁ ଇତ୍ୟାଦି ଯାହାକୁ ଆମେ ଗ୍ୟାସୀୟ ପଦାର୍ଥ ବୋଲି କହୁଛୁ, ତାହା ମଧ୍ୟ କଣିକାକୁ ନେଇ ଗଠିତ ପିଲେ। ଠିକ୍ ଅଛି, ତାହେଲେ ଏଠି ଯେଉଁ କଣିକା, ଆମେ ବହୁତ ଭଲ ଭାବରେ ଜାଣିଛେ ଯେ ପ୍ରତ୍ୟେକ ପଦାର୍ଥ କଣିକାକୁ ନେଇ ଗଠିତ, କିନ୍ତୁ କଣିକା ଗୁଡ଼ିକ ଏତେ ଛୋଟ ଯେ ଆମେ ଖାଲି ଆଖିରେ ତାକୁ ଦେଖିପାରୁନାହେଁ। ତାହେଲେ କଣିକା ବିଷୟରେ ବିଶେଷ ରୂପେ ଆର ବିଷୟମାନଙ୍କରେ ଆମେ ପଢ଼ିବା, କିନ୍ତୁ ସପ୍ତମ ଶ୍ରେଣୀରେ ଆମେ ଭଲ ଭାବରେ ଜାଣିଛେ ଯେ ପ୍ରତ୍ୟେକ ପଦାର୍ଥ କଣିକା ଦ୍ୱାରା ଗଠିତ, ଏବଂ ଏହି କଣିକା ଗୁଡ଼ିକ ଏତେ ଛୋଟ ଯେ ତାକୁ ଖାଲି ଆଖିରେ ଦେଖାଯାଇପାରିବ ନାହିଁ, ଅସଂଖ୍ୟ କଣିକାକୁ ନେଇ ଗଠିତ। ଲେଟ୍ ଗୋଟେ ଇଟାଟି ଆମେ ଦେଖୁଛେ, ଏହା ମଧ୍ୟରେ ଅସଂଖ୍ୟ କଣିକା ଅଛି, କିନ୍ତୁ ଆମେ କଣିକାକୁ ଦେଖିପାରୁନେ। କାହିଁକି ନା ସେ କଣିକା ଗୁଡ଼ିକ ଅତି ଅତି ଛୋଟ, କଳ୍ପନା ବହିର୍ଭୂତ ଏତେ ଛୋଟ, ଯାହା ଆମେ ନେକ୍ସଟ ଆଲୋଚନା କରିବା। ଆଜିର ଏଇ ଯେଉଁ କଣିକା ଅଛି ସେମାନଙ୍କର ଧର୍ମ ଏବଂ ବୈଶିଷ୍ଟ୍ୟ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା। ପ୍ରଥମ ଧର୍ମ, ଯେ ଆମେ ଯେଉଁ ପଦାର୍ଥର କଣିକା ବିଷୟରେ ଆଲୋଚନା କରୁଛେ ସେମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ରହିଛି, ସେମାନଙ୍କ ମଧ୍ୟରେ କ'ଣ ରହିଛି, ଫାଙ୍କା ସ୍ଥାନ ରହିଛି। ତେଣୁ ୟାକୁ ବୁଝେଇବା ପାଇଁ ମୁଁ ସିମ୍ପୁଲ ଗୋଟିଏ ଜିନିଷ, ତୁମେ ନିଜେ ମଧ୍ୟ ୟାକୁ ପରୀକ୍ଷା କରିପାରିବ। ସିମ୍ପୁଲ କ'ଣ କରିବ, ମନେକର ଗୋଟେ ଗ୍ଲାସ୍ଟି ନେଇଗଲ, ରାଇଟ୍, ଗୋଟେ ଗ୍ଲାସ୍ ନେଲ, ଏବଂ ଗ୍ଲାସ୍ରେ ଆମେ ନେଲୁ ଜଳ। ଗ୍ଲାସ୍ରେ କ'ଣ ନେଲ, ଜଳ। ପିଲେ ଭଲ ଭାବରେ ଜାଣିଛେ ଜଳ ଏକ ତରଳ ପଦାର୍ଥ, ଜଳର ତରଳ ଅବସ୍ଥା ଜଳ। ଠିକ୍ ଅଛି, ସେ ଜଳରେ ଅସଂଖ୍ୟ କଣିକା ଥବା ନା, କଣିକା ଗୁଡ଼ିକ ଏତେ ଛୋଟ, ଏମିତି ଡଟ୍ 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 କଣିକା ଗୁଡ଼ିକ ଏତେ ଛୋଟ, ଏତେ ଛୋଟ ଯେ ତାକୁ ଖାଲି ଆଙ୍କି ଦେଖିପାରିବାନି। ତେଣୁ ଏଇ ଜଳ ମଧ୍ୟରେ ଅସଂଖ୍ୟ କଣିକା ରହିଛି, ଜଳ ମଧ୍ୟରେ କ'ଣ ରହିଛି ପିଲେ, ଅସଂଖ୍ୟ କଣିକା ରହିଛି, କିନ୍ତୁ ବହୁତ ଛୋଟ, ଖାଲି ଆଙ୍କକୁ ଦିଶୁନି। ଏବଂ ସେହି ଜଳରେ ଆମେ କ'ଣ କରିବା, ମନେକର 2-3 ଚାମଚ ଚିନି ସେ ଗ୍ଲାସ୍ରେ ଥିବା ଜଳରେ ପକାଇବ ଏବଂ ଚାମଚରେ ଫେଣ୍ଟିବ। ପିଲେ ଭଲ ଭାବରେ ବୁଝ କଥାଟା ମୁଁ କ'ଣ କହୁଛି, ଆମେ ଫାଷ୍ଟେ ଗୋଟେ ଗ୍ଲାସ୍ରେ ଜଳ ନେଲେ, ସେହି ଜଳ ପୂର୍ଣ୍ଣ ଗ୍ଲାସ୍ରେ 3-4 ଚାମଚ ଯେତେ ଚାମଚ ହେଇଗଲା ଆମେ ସେଥିରେ ଚିନି ପକାଇଦେଲେ, ଏବଂ ସେହି ଚିନିକୁ ଚାମଚ ସାହାଯ୍ୟରେ ଭଲ ଭାବରେ ଘାଣ୍ଟିଦେଲେ। ଯେମିତି ଘାଣ୍ଟିଦେବ କିଛି ସମୟ ପରେ ଦେଖିବ 4-5 ଚାମଚ ଚିନି ମଧ୍ୟ ଜଳରେ କୁଆଡ଼େ ଉଭେଇଗଲା, ତା ଅର୍ଥ ଆମେ ଯେଉଁ ଚିନି ଗ୍ଲାସ୍ରେ ଥିବା ଜଳରେ ପକାଇଲେ ଏହା ସମ୍ପୂର୍ଣ୍ଣ ରୂପେ ଜଳରେ ଦ୍ରବୀଭୂତ ହୋଇଗଲା, ଜଳରେ ମିଳେଇଗଲା, ଉଭେଇଗଲା। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଏତେ 3-4 ଚାମଚ ଚିନି ଗଲା କୁଆଡ଼େ, 3-4 ଚାମଚ ଚିନି ଗଲା କୁଆଡ଼େ, ଜଳରେ କୁଆଡ଼େ ଯାଇକି ଉଭେଇଗଲା, ଅର୍ଥାତ୍ ଜଳର କଣିକା ମଧ୍ୟରେ କ'ଣ ଫାଙ୍କା ଅଛି, ସେମାନଙ୍କ ମଧ୍ୟରେ ସ୍ପେସ୍ ଅଛି। ହଁ ଅଛି, ଯଦି ଜଳର କଣିକା ମଧ୍ୟରେ ଫାଙ୍କା ସ୍ଥାନ ନଥାନ୍ତା ତାହେଲେ ଏତେ ପରିମାଣର ଚିନି କୁଆଡ଼େ ଯାଇଥାନ୍ତା, ସେ ମିଳେଇ ନଥାନ୍ତା। ଆମେ ଯେତେ ଚାମଚରେ ଘାଣ୍ଟିଥିଲେ ମଧ୍ୟ ଜଳରେ ଚିନି ମିଳେଇ ନଥାନ୍ତା, ଅର୍ଥାତ୍ ଯେଉଁ 4-5 ଚାମଚ ଚିନି ଯାଇ ଜଳରେ ମିଳେଇ ଯାଉଛି ସେଥିରୁ ଆମେ ଗୋଟେ ଜିନିଷ ତ କନଫର୍ମ ହେଇଗଲୁ, ଯେ ଯେଉଁ ପାତ୍ରରେ ଆମେ ଜଳ ନେଇଥିଲେ ସେହି ଜଳରେ ଅନେକ କଣିକା ରହିଛି, ଏବଂ ସେଇ କଣିକା ମଧ୍ୟରେ ରହିଛି ଫାଙ୍କା ସ୍ଥାନ, ସେଇ କଣିକା ମଧ୍ୟରେ ରହିଛି ଫାଙ୍କା ସ୍ଥାନ। ଏଇ ଯେଉଁ ଫାଙ୍କା ସ୍ଥାନ ରହିଲା ସେଇ ଫାଙ୍କା ସ୍ଥାନ ମଧ୍ୟରେ ଚିନିର କଣିକା ଏଣ୍ଟର କଲା, ଚିନିର କଣିକା ଏଣ୍ଟର କଲା, ଏବଂ ସେମାନେ ପରସ୍ପର ସହିତ ମିଶିଗଲେ।
ତାହେଲେ ଏଥିରୁ ଆମେ ଏତିକି କନଫର୍ମ ହେଲୁ ଯେ ପଦାର୍ଥର କଣିକା ମଧ୍ୟରେ ଫାଙ୍କା ସ୍ଥାନ ରହିଛି। ଯଦି ପଦାର୍ଥର କଣିକା ମଧ୍ୟରେ ଫାଙ୍କା ସ୍ଥାନ ନ ରହିଥାନ୍ତା ତାହେଲେ ନିଶ୍ଚିନ୍ତ ରୂପେ ଆମେ ଯେଉଁ ଚାରି ପାଞ୍ଚ ଲେଖାଏଁ ଚିନି ପକାଇଛୁ ତାହା ନିଶ୍ଚିନ୍ତ ରୂପେ କ'ଣ ହେଇଥାନ୍ତା, ମିଳେଇ ନଥାନ୍ତା। ତେଣୁ ଏଥିରୁ ପଦାର୍ଥର କଣିକା ମଧ୍ୟରେ ଫାଙ୍କା ସ୍ଥାନ ଥିବା ଆମେ କନଫର୍ମ ହେଇଯାଉଛୁ। ପଦାର୍ଥର କଣିକା ମଧ୍ୟରେ ଫାଙ୍କା ସ୍ଥାନ ଥିବା ଆମେ କନଫର୍ମ ହେଇଯାଉଛୁ, ଠିକ୍ ଅଛି। ତେଣୁ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଅନେକ ଫାଙ୍କା ସ୍ଥାନ ରହିଛି, ଠିକ୍, ନୋ ପ୍ରୋବ୍ଲେମ୍, ଓକେ। ଏବେ ପଦାର୍ଥର ନେକ୍ସଟ ଆମେ ପଢ଼ିବା ପଦାର୍ଥର କଣିକାମାନେ ଅନବରତ ଗତି କରିଥାନ୍ତି। ଫାଷ୍ଟ ପଏଣ୍ଟରେ ଆମେ କ'ଣ ଆଲୋଚନା କଲେ, ଫାଷ୍ଟ ପଏଣ୍ଟରେ ଆମେ ଆଲୋଚନା କଲେ ଯେ ପଦାର୍ଥର ଯେଉଁ କଣିକା ଗୁଡ଼ିକ ରହିଛନ୍ତି ସେମାନଙ୍କ ମଧ୍ୟରେ, ଏଇ ଯେଉଁ କଣିକା ଅସଂଖ୍ୟ କଣିକା ରହିଛି ସେମାନଙ୍କ ମଧ୍ୟରେ କିଛି ନା କିଛି ଫାଙ୍କା ସ୍ଥାନ ରହିଛି, ଯାହାଫଳରେ ଅନ୍ୟ ଏକ ପଦାର୍ଥର କଣିକା ୟା ମଧ୍ୟରେ ଏଣ୍ଟର କରୁଛି ଏବଂ ସେମାନେ ପରସ୍ପର ମିଳେଇ ଯାଉଛନ୍ତି। କିନ୍ତୁ ଏଇ ପାର୍ଟରେ ଆମେ ଜାଣିବା ପାଇଁ ଚେଷ୍ଟା କରିବା, ଏଇ ଯେଉଁ ତୁମ ପାଇଁ କାମ 1.3 ସେଥିରୁ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଯେ ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି କରିଥାନ୍ତି। ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି କରିବା ପାଇଁ ଭଲରେ ଜାଣିବା ପାଇଁ ଆମେ Part 2 ୱେଟ୍ କରିବା ଏବଂ କାଲି ସୁଦ୍ଧା ଆମେ Part 2 ମଧ୍ୟ ପାଇଯିବା। ଏବଂ ମୁଁ ଖାଲି ସିମ୍ପୁଲ କହିଦେଉଛି ଗୋଟେ ଜିନିଷ, ଏଇ ଯେଉଁ ତୁମ ପାଇଁ କାମ 1.3 ଦେଇଛି, ଗୋଟେ ଧୂପକାଠି ଲେଟ୍ ଗୋଟେ ଧୂପକାଠିଟି ରହିଲା, ଗୋଟେ ଧୂପକାଠିକୁ ଗୋଟେ ଜାଗାରେ ଥୋଇଦେବ, ହଁ, ଆଉ ଗୋଟେ ଧୂପକାଠିକୁ କ'ଣ କରିବ, ଘରର ଆଉ ଗୋଟେ ଘରକୁ, ଦୁଇଟା ଘର ନେବ, ଗୋଟେ ଘରରେ ଗୋଟେ ଧୂପକାଠି ରଖିଲ, ଆଉ ଗୋଟେ ଘରେ ଆଉ ଗୋଟେ ଧୂପକାଠି ରଖିଲ, ଇଏ ଗୋଟେ ଘରେ ଯେଉଁ ଧୂପକାଠି ଅଛି ସେ ସେମିତି ରହିବ ଏବଂ ଦ୍ୱିତୀୟ ଘରେ ଯେଉଁ ଧୂପକାଠି ରହିଛି ତାକୁ ଆମେ ଡିଏସିଲି ମାରିକି ଜଳେଇଦେବା। ଦୁଇଟା ମଧ୍ୟରେ କ'ଣ ଫରକ ଦେଖୁଛ, ଯେଉଁ ଡିଏସିଲି ଯେଉଁ ମାନେ ଆମର ଧୂପକାଠିଟି ଗୋଟେ ଘରେ ନ ଜଳେଇକି ସେମିତି ଥୁଆ ହେଇଛି ତା'ର ବାସ୍ନା ବାରିବା ପାଇଁ ଆମକୁ ଧୂପକାଠି ପାଖକୁ ଯିବାକୁ ପଡ଼ିବ ଏବଂ ଧୂପକାଠି ପାଖକୁ ଯାଇକି ହିଁ ଆମେ ତା ବାସ୍ନା ଜାଣିପାରିବା। କିନ୍ତୁ ଅନ୍ୟ ଗୋଟେ ଘରେ ଯେଉଁଠି ଧୂପକାଠି ଜଳୁଛି ଆମେ ସେ ଘର ପାଖକୁ ବା ଧୂପକାଠି ପାଖକୁ ନ ଯାଇକି ମଧ୍ୟ ଧୂପକାଠିର ବାସ୍ନା ଆମେ ଦୂରରୁ ଜାଣିପାରୁଛେ। ତାହେଲେ ଏକରେ ତ ଆମେ ଜାଣିଲେ ଯେ ଏଇ ଯେଉଁ ଧୂପକାଠି ଥିଲା ସେମାନଙ୍କ ଧୂପକାଠି ଏକ କଠିନ ପଦାର୍ଥ, ୟା ମଧ୍ୟରେ ମଧ୍ୟ ଅନେକ କଣିକା ରହିଛି ଏବଂ ସେଇ କଣିକା ଗୁଡ଼ିକ ଗତି କରୁଛନ୍ତି। ମନେକର ଆମେ ଏଇଠି ଯାଇକି ଆମ ନାକ ଏଇଠି ଆମେ ଏଇଠି ଶୁଙ୍ଘୁଛୁ, ଧୂପକାଠି ଏଇଠି ଥୁଆ ହେଇଛି ଆମେ ଏଇଠି ଶୁଙ୍ଘୁଛୁ, ତାହେଲେ ଏଇ ଯେଉଁ ଧୂପକାଠିର ଯେଉଁ କଣିକା ଗୁଡ଼ିକ ସେ ଆମ ନାକ ପାଖକୁ ଆସୁଛନ୍ତି, ଅର୍ଥାତ୍ କଣିକା ଗୁଡ଼ିକ ଗତି କରିକି ଆମ ନାକ ପର୍ଯ୍ୟନ୍ତ ଆସିଲା ଏବଂ ସେ ଫଳରେ ଆମେ ବାସ୍ନା ବାରିପାରିଲେ। କିନ୍ତୁ ଯେତେବେଳେ ଧୂପକାଠିଟି ଜଳୁଥିଲା ଆମେ ତା ପାଖକୁ ନ ଯାଇକି ମଧ୍ୟ ଏଇଠି ମନେକର ଆମେ ଠିଆ ହେଇଛେ, ତେଣୁ ଧୂପକାଠିର ବାସ୍ନା ଆମ ନାକରେ ଏପର୍ଯ୍ୟନ୍ତ ପହଞ୍ଚିଲା, ଅର୍ଥାତ୍ ଧୂପକାଠିର ଯେଉଁ କଣିକା ଗୁଡ଼ିକ ଯେତେବେଳେ ଏଥିରେ ଜଳୁଛି ସେ କଣିକା ଗୁଡ଼ିକ କ'ଣ ହେଉଛି, ଗତି କରୁଛି, ଅନବରତ ଗତି କରିକି ଆମେ ଏଠି ଠିଆ ହେଇଛୁ, ଏ ନାକ ପର୍ଯ୍ୟନ୍ତ ଆମର ବାସ୍ନା ପଳାଇ ଆସୁଛି। ତାହେଲେ ଏଇ ଯେଉଁ ଏଠି ଥିଲା ଧୂପକାଠିଟି ଏଠି ଥିଲା ଏବଂ ଏପର୍ଯ୍ୟନ୍ତ ବାସ୍ନା ଆସୁଛି, ଅର୍ଥାତ୍ କଣିକା ଗୁଡ଼ିକ କ'ଣ କରୁଛନ୍ତି, ଅନବରତ ଗତି କରୁଛନ୍ତି। ଫରକ, ଏଠି କଣିକା ଅଳ୍ପ ଦୂର ଗତି କଲେ ଏଇ ପର୍ଯ୍ୟନ୍ତ, କିନ୍ତୁ ଏଠି କଣିକା ଏଠି ଥିଲା ଏପର୍ଯ୍ୟନ୍ତ ଗତି କରୁଛନ୍ତି। ସେଥିରୁ ଆମେ ଜାଣୁଛେ ଏଇ ଯେଉଁ ଧୂପକାଠିଟି ଥିଲା ସେଟା ଉତ୍ତପ୍ତ ହୋଇନଥିଲା ବା ଜଳିନଥିଲା, ଏଠି ଧୂପକାଠି ଜଳୁଛି, ଅର୍ଥାତ୍ ଏଠି କଣିକା ଗୁଡ଼ିକ ଅନବରତ ଗତି କରୁଛନ୍ତି ସତ, କିନ୍ତୁ ଗତି କରିବା ଡିପେଣ୍ଡ କରୁଛି କାହା ଉପରେ, ନା ପଦାର୍ଥର ତାପ ଉପରେ, ଅର୍ଥାତ୍ ପଦାର୍ଥର କଣିକା ଗୁଡ଼ିକ ତ ଗତି କରନ୍ତି, ସେମାନଙ୍କର ଗତିଜ ଶକ୍ତି ରହିଛି, ସେମାନଙ୍କର କାଇନେଟିକ୍ ଏନର୍ଜି ରହିଛି। ମନେକର ଆମେ ସାଇକେଲଟି ଚଳାଉଛୁ, ସାଇକେଲଟି ଆଗକୁ ଆଗକୁ ଯାଉଛି, ଅର୍ଥାତ୍ ସାଇକେଲଟି ଗତି କରୁଛି, ସାଇକେଲର ଗତିଜ ଶକ୍ତି ଅଛି। ଆମେ ସ୍ଥିତୀୟ ଶକ୍ତି ଗତିୟ ଶକ୍ତି ବିଷୟରେ ଆଗକୁ ଚାଲିକି ଆଲୋଚନା କରିବା, ଅର୍ଥାତ୍ ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି କରନ୍ତି, ସେଥିରେ କିଛି ଅସୁବିଧା ନାହିଁ, ସେମାନଙ୍କର ଗତିଜ ଶକ୍ତି ରହିଛି। କିନ୍ତୁ ସେହି ଗତିଜ ଶକ୍ତି ସେତେବେଳେ ଅଧିକ ହୋଇଯିବ ଯେତେବେଳେ ସେମାନଙ୍କର ତାପମାତ୍ରା, ଯେଉଁ ପଦାର୍ଥଟି ରହିଛି ସେହି ପଦାର୍ଥର ଯେତେବେଳେ ତାପମାତ୍ରା ଅଧିକ ହୋଇଯିବ ଏବଂ ଏହି ତାପମାତ୍ରା ବଢ଼ିବା ଯୋଗୁଁ ଆମର ପଦାର୍ଥର କଣିକାମାନଙ୍କର ଆମର କ'ଣ କହିପାରିବା ନା, ହଁ, ପଦାର୍ଥର କଣିକାମାନଙ୍କ ମଧ୍ୟରେ ଆମେ ସିମ୍ପୁଲ କହିପାରିବା ଯେଉଁ ଗତିଟା ବଢ଼ିଯିବ, ଆମର ଗତିଟା କ'ଣ ହେଇଯିବ, ବଢ଼ିଯିବ, ଓକେ। ଏଇଠି ଦେଖିପାରିବ, ଏଇଠି ଏଇ ଜିନିଷଟା ସିମ୍ପୁଲ ମୁଁ ତାକୁ ମାନେ ନୋଟ୍ କରିଦେବ ତୁମେ ସେଟାକୁ, ଯେ ସିମ୍ପୁଲ ଆମେ ଜାଣିଲେ ଯେ
ଏଇଠୁ ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି କରିଥାନ୍ତି, ତେଣୁ ସେମାନଙ୍କର ଗତିଜ ଶକ୍ତି ଅଛି ଏବଂ ତାପମାତ୍ରା ବୃଦ୍ଧି ହେଲେ କଣିକା ଗୁଡ଼ିକ ଗତି ଦ୍ରୁତତର ହୋଇଥାଏ, ଫଳରେ ତାପ ପ୍ରୟୋଗ ଯେଉଁ କଣିକା ଗୁଡ଼ିକ ଗତିଜ ଶକ୍ତି ପରିମାଣ ବୃଦ୍ଧି ପାଏ। ଏଇଠୁ ଇମ୍ପୋର୍ଟାଣ୍ଟ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କିଏ ତାହେଲେ ଆମେ ଜାଣିଲେ ଯେ ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି କରନ୍ତି, କିନ୍ତୁ ସେହି କଣିକା ଗୁଡ଼ିକର ଗତି ସେତେବେଳେ ବୃଦ୍ଧି ପାଏ ଯେତେବେଳେ ତା'ର ତାପମାତ୍ରା ବୃଦ୍ଧି ପାଏ, ଯେତେବେଳେ ସେ ପଦାର୍ଥର ତାପମାତ୍ରା ବୃଦ୍ଧି ପାଏ, ଅର୍ଥାତ୍ ତାପମାତ୍ରା ବଢ଼ିବା ଯୋଗୁଁ କଣିକାର ଗତିଜ ଶକ୍ତି ବୃଦ୍ଧି ପାଇଥାଏ ଏବଂ କଣିକା ଗୁଡ଼ିକ ବହୁତ ଦୂର ପର୍ଯ୍ୟନ୍ତ ଗତି କରିପାରନ୍ତି। ସିମ୍ପୁଲ, ତାହେଲେ ଦୁଇଟା ଆମର ଜାଣିଲୁ। ହଁ, ପ୍ରଥମେ ଆମେ ଜାଣିଲୁ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ରହିଛି ଏବଂ ସେକେଣ୍ଡ ଜାଣିଲୁ ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି ମଧ୍ୟ କରିଥାନ୍ତି। ଦୁଇଟା ଏକ୍ଜାମ୍ପଲ୍ ଆମେ ବୁଝିଲୁ, ଗୋଟେ ଧୂପକାଠିର ବୁଝିଲେ। ହଁ, ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେବା ପାଇଁ ଚାହୁଁଛି। ସିମ୍ପୁଲ ଏକ୍ଜାମ୍ପଲ୍, ମନେକର ଆମ ତୁମ ଘରେ ରୋଷେଇ ହେଉଛି, ଲେଟ୍ ବିରିୟାନୀ ତିଆରି ହେଇଛି। ହଁ, ଯେତେବେଳେ ଫ୍ରିଜ୍ରେ ବିରିୟାନୀଟି ଅଛି, ତୁମ ଘର ଚତୁଃପାର୍ଶ୍ୱରେ କୁକୁର ଆସୁନଥିବେ କି ତା ବାସ୍ନା ଶୁଣିପାରୁନଥିବେ, ଯେମିତି ତୁମ ବିରିୟାନୀଟିକୁ ବୋଉ କ'ଣ କରିବେ, ଚୁଲିରେ ବେଶିକି ଉତ୍ତପ୍ତ କରେଇବେ, ତୁମେ ଦେଖିବ କୁକୁର ଦୁଇ ତିନିଟା ଆସି ତୁମ ଘର ଦ୍ୱାରା ଆସି ଠିଆ ହେଇଯିବେ। ତା'ର ମୁଖ୍ୟ କାରଣ ହେଉଛି ଆମେ ଯେଉଁ ଖାଦ୍ୟ ପଦାର୍ଥକୁ ଉତ୍ତପ୍ତ କଲେ ତାହା ବିରିୟାନୀର ଯେଉଁ କଣିକା ଗୁଡ଼ିକ ସେମାନଙ୍କ ମଧ୍ୟରେ ଗତିଜ ଶକ୍ତି ବୃଦ୍ଧି ପାଇଲା ଏବଂ କଣିକା ଗୁଡ଼ିକ ଅନବରତ ଗତି କରି ରାସ୍ତା ପର୍ଯ୍ୟନ୍ତ ତା'ର ବାସ୍ନା ପଡ଼େଇଲା ଏବଂ କୁକୁର ନାକରେ ଗଲା, ସେ ଦୌଡ଼ି ଆସିଲା କାଢ଼ି ଦେଇଦେବୁ କି ଆମେ ଖାଇବା ପାଇଁ, ଓକେ। କିନ୍ତୁ ଯେତେବେଳେ ବିରିୟାନୀଟିକୁ ଫ୍ରିଜ୍ରେ ରହିଥିଲା ବା ଥଣ୍ଡା ଅବସ୍ଥାରେ ଥିଲା, ସେ ତାପମାତ୍ରା କମ୍ ଥିଲା ଏବଂ କଣିକା ଗୁଡ଼ିକ ଏତେ କ୍ଷିପ୍ରତର ଗତି କଲେନି, ଅଳ୍ପ ଦୂର ପର୍ଯ୍ୟନ୍ତ ତା ବାସ୍ନା ଯିବ, ତା ପାଖକୁ ଗଲେ ହିଁ ତା ବାସ୍ନା ଆମେ ଜାଣିପାରିବା। ସେଥିରୁ ଆମେ ଜାଣିଛେ ପ୍ରତ୍ୟେକ ପଦାର୍ଥ ସେ କଠିନ ହଉ ତରଳ ହଉ ଗ୍ୟାସ ହେଉ କଣିକା ଗୁଡ଼ିକ ଗତି କରନ୍ତି। ବୁଝିବା ପାଇଁ ଆମେ ଦୁଇଟା ଏକ୍ଜାମ୍ପଲ୍ ନେଲେ। ହଁ, ତାପମାତ୍ରା ଉପରେ ଡିପେଣ୍ଡ କରୁଛି କେଉଁ କଣିକା ଗୁଡ଼ିକ କେତେ କ୍ଷିପ୍ରରେ ଗତି କରିବେ। ଇଏ ହେଲା ଆମର ଦୁଇଟା ପଏଣ୍ଟ କାଲିର ଦ୍ୱିତୀୟ ପାର୍ଟରେ, ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପାର୍ଟରେ କଣିକା ଗୁଡ଼ିକ ମଧ୍ୟ ପରସ୍ପରକୁ ଆକର୍ଷଣ କରନ୍ତି ତାକୁ ବୁଝିବା ପାଇଁ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଏବଂ ତାପରେ ଯେଉଁ ପ୍ରଶ୍ନ ସବୁ ଦେଇଛି ପେଜ୍ ନମ୍ବର 4ରେ ତାକୁ ସାରିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ଯାଇକି ଲାଇକ୍ କରିପାରିବ ଏବଂ ଟେଲିଗ୍ରାମ ଚ୍ୟାନେଲ ଦିଆହେଇଛି ତଳେ ନବମ ଶ୍ରେଣୀ ପିଲାଙ୍କ ପାଇଁ, ସେଠି ମଧ୍ୟ ଜଏନ୍ କରିପାରିବ। ଧନ୍ୟବାଦ ସମସ୍ତଙ୍କୁ, ୱାନ୍ସ ଏଗେନ୍ ଥ୍ୟାଙ୍କ ୟୁ।